ଗାଜର ଟମାଟୋ ଏସବୁ ଚାରେ ସରୁଛନ୍ତି ଏରା ଆମେ ଟିକେ ବାପା ଟିକେ ଘୃଣା କରନ୍ତି କ'ଣ ପାଇଁ ଏତେ ଆମ ଷ୍ଟାଇଲ୍ ଦରକାର ଖାଲି ଷ୍ଟାଇଲ୍ କରିଦେଲେ ହେବନି ପାଟିକି ଜିନିଷ ଭଲ ଲାଗେ ଷ୍ଟାଇଲ୍ ସମସ୍ତେ ଯଦି ଚାଟ୍ ଦେବେ ତାହେଲେ ଆମେ ଯିବୁ ସମସ୍ତେ ଯଦି ଚାଟ୍ ମାନେ ଖାଲି ଆଳୁ ପକେଇଦେଲେ କଲର୍ ପକେଇଦେଲେ ଚାଟ୍ ହେଇଯିବ ଏମିତି କଲେ ତ ଗୋଟେ ଛୋଟ ପିଲା ବି କରିଦେବ ଆଉ ତାହେଲେ ମିସ୍ତ୍ରୀ ଯିବେ କୁଆଡ଼େ ସମସ୍ତେ ଯଦି ମିଠା ବନେଇଦେବେ ତାହେଲେ କାରିଗର ଯିବ। हाय फ्रेंड जय जगन्नाथ आज मु गोटे नुआ ब्लॉग आरंभ करा जोटा कि रियल फूड फाइंडर आज देखा आज गोटे बढ़िया जगह को जावा भल चाट मजा खाइबा बढ़िया चाट मिले से गोटे भुवनेश्वर केशुरा पाखे भल चाट मिले जा बहुत दिन भावुली जे गोटे वीडियो करी साहस करी कहीं मुझे कैमेरा साए देखिए आई होप कि भल लगे क्या चलो जीवा वीडियो करवा केशुआ रोड पुरी बाईपास रे यपटे आप आसिले केशुरा जाऊ रास्ता ये आम भाई जड़े आसवे चाट भल दिखती अपेक्षार मुझे सेपटे गले झारपड़ा रास्ता तो आम शिबू भाई आसीगले जहाँ एत समय हम अपेक्षा थिला गाड़ी सब लोड अच्छी आमर शिबू भाई शटर खोला है तो लेट हो गला तो भाई लेट कहीं आज लेट कहीं व्यक्ति जन बस से व्यक्ति जन लेट कर भड़ा पड़े भाई आम टे सफा सुतरा उपर ध्यान दिखती कौन कहले जिते लेट है भी सफा सुतर कर दुकान कंजा कम कर पानी पानी छीटी दुकान क्या बाईपास रोड तो गाड़ी मटर जाऊँगी पानी पकड़ आम करी दुकान लक्ष्मी दुकान पूरा भाई न्याचुराल कलर पूरा कलर जमा नहीं कहले चले जो नाली नाली देखा जाए जो कलरफुल देखा जाए सेमती भाई किसी ना किसी गोटे सिक्रेट मसाला अच्छी दुकान है आसिकी मैंने बापा अमल 40-50 वर्ष पाखापाखि दुकान है प्रथम दुकान है मार्केट बिल्डिंग कला मंदिर सामना आउ सेकेंड बेपार है बरगड़ ब्रिज कलोनी थर्ड बेपार है केशुरा बापा करते कहीं बापा आउ गोटे दुकान जो गले मुझे दुकान बसिया दुकान मुझे बसुची आउ गोटे दुकान हबार संभावना खाइबा गोटे दुकान कौटी हम से आउ साई मंदिर टंकपाणी साई मंदिर छकरी आउ गोटे दुकान हबार संभावना शिव भाई मार्केटिंग स्ट्राटेजी किसी ना बैनर ना कि ना हेल्ले चाट है मार्केटिंग मूल फंडा केशुरार शिव भाई मटर मीडियम पड़ो मीडियम गटा हम सॉस मीडियम पड़ो चाट तार स्मेल बाहर ये कौन कहते कंचा मसला टाटिया रखुच्च बाहर जो कर कंचा मसला टाटिया रखुदी चामच चामच मारिक हाथी पकाउछन चाट कौन थोड़ा पानी बेसी दियाबनी सॉस 3-4 चाट प्रोसेसिंग आरंभ है फास्ट चाट मत दब मुझे तुम्हारा बिग फैन जिनसटा को माने चाट मसला टाइम जिते फुटाइबी माने घर तो चिकेन टाइप पसंद
ଚିକେନଟା କଷ ସାଙ୍ଗେ ସାଙ୍ଗେ ପାଣି ଦେଇଦିଏ କି ଆଉ ଯେତେ ଚାଟ୍ଟା ଘରେ ଚିକେନ କଷା ଟାଇପ୍ର ତମେ ଯେତେ ଫୁଟେଇବ ତା ବାସ୍ନାଟା ତା ଚାଟ୍ ଲାଗିବ। ଆଉ କଞ୍ଚା ପାଣି ଦେଇକି ଯେଉଁ ବନେଇ ଦେଉଛନ୍ତି ଚାଟ୍ କେବେଠୁ କରୁଛ ବନେଇଲଣି? ଆଜିକି ହେଇଗଲାଣି ମୋର 12 ବର୍ଷ। ହଁ 12 ବର୍ଷ ହେଇଗଲାଣି। 12 ବର୍ଷ ହେଇଗଲାଣି। ଆଉ ହଁ ପାଠପଢ଼ା ସରିଛି ନା ଅଧାରୁ ବନଉଛ? ମୋ ପାଠପଢ଼ା ସରିଛି, ଷଷ୍ଠରୁ ରହିଲି, ଷଷ୍ଠ କ୍ଲାସ୍ରୁ ରହିଗଲି। ହଁ କାହିଁକିନା ପାଠ ଟିକେ ହେଲାନି, ନହେବା ସକାଶେ ମାଡ଼ ହେଲା, ମାଡ଼ କେତେ ଲୁଚିକି ପଳେଇଲି, ସେଇଥିପାଇଁ ଦୋକାନ ଲାଇନରେ ପଶିଲି। ଦୋକାନ ଲାଇନରେ ପଶିଲି। ମୁଁ ଖାଇଥିଲି ଯେଉଁ ଆମର 2017 ମସିହାରେ ଏଇଠି ଖାଇଥିଲି ଚାଟ୍। ସେଇ ମସିହାରୁ ମୁଁ ଆପଣଙ୍କର ଫ୍ୟାନ୍ ହେଇଯାଇଛି। ଆଉ ମଉସା କାହିଁ ଆସୁନାହାନ୍ତି? ମଉସା ଆପଣଙ୍କର ବୋଧେ ମୋ ସାଙ୍ଗେ ଦେହ ଖରାପ ହେଇଯାଇଥିଲା। ଦେହ ଖରାପ ହେଇଛି ଆସି ସେ 2 ବର୍ଷ 2.5 ବର୍ଷ ସେ ପଡ଼ିଯାଇଥିଲେ ଦେହ ଖରାପରେ। ତାଙ୍କ ବିଚାର 2 ଲକ୍ଷ ଟଙ୍କା ଖର୍ଚ୍ଚ। ତାପରେ ଏବେ ଭଲ ହେବାରେ ଆଉ ଗୋଟେ ଦୋକାନ ହେବାର ସମ୍ଭାବନା। ଆଉ ସେ ଆସୁନାହାନ୍ତି। ଆଉ ଗୋଟେ କୁହ ଟିକେ କେଉଁଠି ଘର? ଆମ ଘର ମଶାଳେ ଘର ହେଉଛି ଆମର ନୟାଗଡ଼ ହସ୍ପିଟାଲ। ହଁ ଏଇଠି କେଉଁଠି ରହୁଛ? କେଉଁଠି? ବାଙ୍କୁଆଳ। ଏଠି କେଉଁଠି ରହୁଛ? ସାଇ ମନ୍ଦିର ବାଙ୍କୁଆଳ। ହଁ ହଁ ବଙ୍କୁଆଳ ପାଖରେ ରହୁଛ? ବହୁତ ବର୍ଷ ହେଇଗଲାଣି। ଛୁଆଟା ବେଳୁ ଆମେ ଏଇଟା କେଉଁ ଜାଗା ଟିକେ କହିବ? ଆମର ପୁରୀ ବାଇପାସ୍ କେଶୁଲା ଛକ। ଶିବ ଭାଇ ଦୋକାନ କରି ଜାଣିବେ ନା? ଚାଟ୍ ଦୋକାନ ତ ଏଠି ଗୋଟେ ମାତ୍ର। ଆଉ ତମେ ତ ରାଜା ହେଇଯାଇଛ ଏଇଠି ଆଉ। ଗୋଟେ ଦୋକାନ ଆଜି ଆମର ଏଇଠି ଏନ୍ଏଚ୍ ନୂଆ ଆରମ୍ଭ ହେଲା। 2-3 ମାସ ପରେ ଦୋକାନ ଆମର ଷ୍ଟାର୍ଟିଂ ହେଇଛି। 7 ବର୍ଷ କ୍ରସ୍ କରିବ ଦୋକାନ। ଦୋକାନ ଏକ୍ସପିରିଏନ୍ସ କେମିତି କ'ଣ ମାନେ ସେମିତି ଆଉ ଯେତେବେଳେ ଯାହା ହେଉଛି ଆମର ଯେତିକି ଆସିବ ପଇସା ଆସିବ। ଜାଗା ବି ଦୋକାନ ବନ୍ଦ, 8:30 ଦୋକାନ ବନ୍ଦ। ତା ଭିତରେ ଆଉ କିଛି ରହେନି ଚାଟ୍? ନା ସେମିତି ଯଦି ବର୍ଷା ହେଇଗଲା, ଯଦି ବାଇଚାନ୍ସ ବର୍ଷା ହେଇଗଲା, ଆଉ ସେମିତି ତ କହିଲେ ସବୁ ମାନା ପଡ଼ିଯିବ ନା। ହେଲେ ଗାଁ ଗହଳି ଏଠି ଯାଉଛି ନା। କଲର ଫଲର କିଛି ନାହିଁ, ଶିବ ଭାଇଙ୍କର କଲର କିଛି ନାହିଁ। ଏଇଟା ମୋତେ ଭଲ ଲାଗିଲା। ନାଲି ନୀଳ କରିକି ରଖିଥାନ୍ତି ଚାଟ୍କୁ, ନାଲି ନୀଳ ଗାଜର ଫାଜର ସଜେଇଥାନ୍ତି ମାନେ ଇଏକୁ ହେଇଗଲା। ଗାଜର ଟମାଟୋ ଏସବୁ ଚାଟ୍ରେ ଯେଉଁ ସଜୁଛନ୍ତି, ଏରା ଆମ ଟିକେ ବାପା ଟିକେ ଘୃଣା କରନ୍ତି। କ'ଣ ପାଇଁ? ଏତେ ଆମ ଷ୍ଟାଇଲ୍ ଦରକାର। ଏ ଝାବଡ଼ ଖାଲି ଷ୍ଟାଇଲ୍ କରିଦେଲେ ହେବନି। ପାଟିକି ଜିନିଷ ଭଲ ଲାଗିଲା ଷ୍ଟାଇଲ୍ ମାରିଦେଲେ। ଆମେ ଷ୍ଟାଇଲ୍ କରିବୁନୁ, ଯେତିକି ଆମକୁ ଉପର ହେଲା ଦେବ ଆମେ ସେତିକି ଆଣିବୁ। ବେଶୀ ଷ୍ଟାଇଲ୍ କରିବୁନି, କାହିଁକିନା ଆମେ ବେଶୀ ଷ୍ଟାଇଲ୍ କରିବା ଆମ ପାଖରେ ପଇସା ନାହିଁ। ସମସ୍ତେ ଯଦି ଚାଟ୍ କରିବେ ତାହେଲେ ଆମେ ଯିବୁ କୁଆଡ଼େ? ସମସ୍ତେ ଯଦି ଚାଟ୍ ବନେଇ ଖାଲି ଆଳୁ ପକେଇଦେଲେ, କଲର୍ ପକେଇଦେଲେ ଚାଟ୍ ହେଇଯିବ। ଏମିତି କଲେ ତ ଗୋଟେ ଛୋଟ ପିଲା ବି କରିଦେବ। ଆଉ ତାହେଲେ ମିସ୍ତ୍ରୀ ଯିବେ କୁଆଡ଼େ? ସମସ୍ତେ ଯଦି ମିଠା ବନେଇଦେବେ ତାହେଲେ କାରିଗର ଯିବ କୁଆଡ଼େ? ହଁ ଯାହା କହିଲ। ମୋର କେମିତି ଥିଲା 25 କିଲୋରୁ 35 କିଲୋ ମୋର ମାଲ୍ ଯାଉଥିଲା ଏଠି ଆଳୁ। ବର୍ତ୍ତମାନ ଆମର ଯେଉଁ କରୋନା କୋଭିଡ଼ ସମୟରେ ବେପାରଟେ ଡାଉନ୍, ଲୋକ ଟିକେ ଭୟ କରୁଛନ୍ତି ଟିକେ ବାହାରେ ଖାଇବା ପାଇଁ। ଘରେ ତିଆରି ହେଉଛି, ବାକି ତା ଦେହରେ ବେସନ 1/2 କିଲୋ ହେଲେ 700 ଖଣ୍ଡେ ପଡ଼ିବ ଚାଉଳ ଚୁନା। କାହିଁକିନା ସେଉଟାକୁ ଷ୍ଟ୍ରଙ୍ଗ ରଖିବା ପାଇଁ। ନହେଲେ ଏ ଯେଉଁ ପବନ ହେଉଛି ସେଉଟାକୁ ଚିମିଡ଼ି ହେଇଯିବ। 30 ଟଙ୍କାରେ ଆପଣ ପାଇବେ ମାନେ ବଢ଼ିଆ ଚାଟ୍। ହେଲା ଏଥିରେ ମଟର ବି ଜମା ନାହିଁ। ମୁଁ ଖାଇଛି ଚାଟ୍ କେତେ ଜାଗାରେ ଖାଇଛି, ଖାଲି ମଟର। ସେଟା ମାନେ ଘୁଗୁନି ଭଳିଆ ଲାଗେ। ଏଠାରେ ଦେଖନ୍ତୁ ମାନେ ଦେଖେଇବେ କି? ହଁ ମିଡ଼ିୟମ୍ ମଟର, ମାନେ ଜଣା ତ ପଡ଼ୁନି ଆଉ। ଚାଟ୍ଟା ଯେମିତି ଲାଗିବା କଥା ଆଙ୍କ ପାଖରେ ସେମିତି ଲାଗେ ଚାଟ୍ଟା। ଏ ଯେଉଁ ଆମର ଆଙ୍କ ପାଖରେ ବି ଆମର ପାମ୍ପଡ଼ ବି ଭଲ ଲାଗେ। ହାଫ୍ ନାହିଁ କି ଫୁଲ୍ ନାହିଁ, ନା ସିଷ୍ଟମ୍ ନାହିଁ। ଗୋଟିଏ 30 ଟଙ୍କା করে ରଖା ହେଇଛି। ଆଉ ଗୋଟେ ପ୍ଲେଟ୍ 30 ଟଙ୍କା ରଖା ହେଇଛି। ହାଫ୍ ନାହିଁ ଫୁଲ୍ ନାହିଁ, କାହିଁକିନା ରେଟ୍ ବାଟ୍ ବଢ଼ିଯାଇଛି। କାହିଁକିନା ଆଉ ଆମକୁ ପୋଷଉନି। ପାଷ୍ଟରେ ଆମର 6 ଟଙ୍କା ଥିଲା ଆଗରୁ, ମୁଁ କହୁଛି 10 ବର୍ଷ ତଳ କଥା। ହାଫ୍ 6, ଫୁଲ୍ 12 ଟଙ୍କା ଥିଲା। ତାଠୁ ଆଉ କିଛି ତାଠୁ ବଢ଼ିଛି। ନାଇଁ 30 ଟଙ୍କାରେ ଆପଣ ଭଲ ଦେଉଛନ୍ତି। ରିଜନେବଲ୍ ପ୍ରାଇସ୍ରେ ଭଲ ଅଛି। ଜଣେ ଖାଇକି ଯିବ, ଭଲ ଲାଗିବ।
କଷ୍ଟମର ଯଦି ଚାହିଁବେ କି ଆଉ 10 ଟଙ୍କା ବଢ଼ିବା ପାଇଁ ମୁଁ ଆହୁରି 3ଟା ଆଇଟମ୍ ଆଣିବି। କାହିଁକିନା ଆଉ ଗୋଟେ ଆଇଟମ୍ 3ଟା ଆଇଟମ୍ ଆଣୁନି କ'ଣ ପାଇଁ କି ମୋତେ ପୋଷଉ ନାହିଁ, ମୁଁ ସେ ଆଣୁନି। ଆହୁରି 3ଟା ଆଇଟମ୍ ମୋର ବାକି ରହିଛି, ମୁଁ ତାକୁ ଆଣୁନି। କାହିଁକିନା ଆମର ଦହିବରା ଅଛି, ଚାଟ ଉପରେ ଦହିବରା ଆଣୁନି କାହିଁକିନା ମୋତେ ପୋଷଉ ନାହିଁ। ଆସିଗଲା ଚାଟ୍। ମୁଁ ଟିକେ ରାଗ ଆଉ ଇଏ ଖାଏ, ରାଗ ଲୁଣ ଖାଏ। ରାଗ ଲୁଣ ମିଠା ମୋତେ ଟିକେ ମିଶେଇ ଦେବ। ମସଲା ଦେଇକି ହଁ ମସଲା ମାରି ଦିଅ। ଦିଲଖୁଶ ଚାଟ୍ ନାମ ଦେଇ ଦିଲଖୁଶ ଚାଟ୍। ମୋ ସାଙ୍ଗମାନେ ଯେତେବେଳେ ବି ଆସିଲେ ମୁଁ ଏଇଠିକି ନେଇକି ଆସେ ତାଙ୍କୁ ଖାଇବାକୁ। ଚାଲ ଗୋଟେ ଚାଟ୍ ଖାଇବ, ମନ ଭରି ହେଇଯିବ। ରେଡ୍ ସକ୍ସ ପଡ଼ିଥିଲା ପୁଣି ରେଡ୍ ସକ୍ସ ପଡ଼ିଲା କ୍ୟାନ୍ସ ଅଲରେଡ଼ି ସେ ମିଠା କଟିଗଲା। ଆସିଗଲା ଆମର ଚାଟ୍। ମୁଁ ରେକମେଣ୍ଡ କରିବି ଟିକେ ଖାଆନ୍ତୁ। କଥା ବି ମୁଁ କହିପାରୁନି ଆମେ କାହିଁକି କରୁଥିବେ। ଚାଟ୍ କେଶୁରା ଛକରୁ କେଶୁରା ଗଲାବେଳକୁ ଗାଁଟି ପଡ଼ିବ ସେକେଣ୍ଡ ଷ୍ଟଲ୍ରେ ଚାଟ୍। ଗରମ ଖାଇପାରୁନି ମସ୍ତ ଅଛି।